ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ ବାଲିପଦର ସବ୍ ପୋଷ୍ଟ ଅଫିସରେ ଦୀର୍ଘଦିନ ହେଲା ଅବ୍ୟବସ୍ଥା ଲାଗି ରହିଛି, ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଟଙ୍କା ନେଣଦେଣ, ବିଭିନ୍ନ ପ୍ରକାର ପୋଷ୍ଟାଲ ଡିପୋଜିଟ୍, ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ, ଇଣ୍ଟରନେଟ୍ ସେବା ଦେଢ଼ ମାସ ହେଲା ବନ୍ଦ ରହିଛି। ପ୍ରକାଶ ତାକୁ 150 ଖଣ୍ଡ ଗ୍ରାମକୁ ନେଇ ବାଲିପଦର ପେଣ୍ଠଠାରେ ଏକମାତ୍ର ପୋଷ୍ଟ ଅଫିସ। ଏହି ଅଫିସକୁ ନିର୍ଭର କରନ୍ତି ବିଷ୍ଣୁଚକ୍ର, ଅନ୍ତରାପଡ଼ା, ମନ୍ଦାର, ଅରଖପୁର, ରୁମାଗଡ଼, ମାଳତୀବାଡ଼ି, ଗୋଡ଼ିଆ, ବରୋଦା ଗ୍ରାମ ପୋଷ୍ଟ ଅଫିସଗୁଡ଼ିକ ଡାକ ସେବା ପାଇଁ ନିର୍ଭର କରି ରହନ୍ତି, କିନ୍ତୁ ଗ୍ରାହକ କୌଣସି ସୁବିଧା ପାଇପାରୁନାହାନ୍ତି। ବାଲିପଦରରୁ ଜଳ ଯୋଗାଣ ନିମନ୍ତେ ଖୋଳାଯାଉଥିବା ପାଇପ୍ ଲାଇନ୍ଗୁଡ଼ିକରେ BSNL ଟେଲିଫୋନ୍ ଲାଇନ୍ ଛିଡ଼ିଯିବା କାରଣରୁ ବ୍ରଡ଼ବ୍ୟାଣ୍ଡ କାମ କରୁନାହିଁ, ଏଣୁ ଜନସାଧାରଣ କୌଣସି ସୁବିଧା ପାଇପାରୁନଥିବା ଜଣାପଡ଼ିଛି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବା ପାଇଁ ଜନସାଧାରଣଙ୍କ ଦାବି ହୋଇଛି। ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।